ମୁଁ ସରପଞ୍ଚ ହେବି। ତୁ କହୁନୁ ତମେ ସରପଞ୍ଚ ନା ମୁଁ ସରପଞ୍ଚ ହେବି କହୁନ ଗୋଟା ମତେ ସଭାରେ କିଛି କହିବାର ସୁଯୋଗ ମିଳିଥିବାରୁ ଆଉ ଏଇଟା ଭାବୁଛ ଆମ ସ୍କୁଲରେ ଶିଶୁ ଦିବସ ଚାଲିଛି ସରପଞ୍ଚ ଇଲେକ୍ସନ ପାଇଁ ତମେ ଭାଷଣ ଦଉଛ। ଆରେ କଣ କହିବି କହୁନୁ? ପ୍ରଥମେ ଗାଁରେ ପାନୀୟ ଜଳ ବିଷୟରେ କୁହ ଭାଇ। ପାନୀୟ ଜଳ ଆମ ଗାଁ ମଦ ନା କାଲି ମୁଁ ଦେଖିଲି ଆର ଗାଁ ଛକରେ ମଦ ପେକି ପଡିଥାଏ। ଆର ଗାଁ କୁକୁର ତା ମୁହଁରେ ମୁତି ଦେଇଗଲା। ଆମ ଗାଁରେ ଗୋଟେ ମଦ ଦୋକାନ ନାହିଁ ସେଥିପାଇଁ ମଦ ନା ଆର ଗାଁ ଛକରେ ମଦ ପିଇ ପଡିଥିଲା। ଏଇଟା କେତେ ଦୂର ଠିକ ହଉଛି? ଯଦି ଆମ ଗାଁରେ ଗୋଟେ ମଦ ଦୋକାନ ହଅନ୍ତା ତାହେଲେ ଆମ ଗାଁ ଲୋକ ଆମ ଗାଁ ବଜାରରେ ମଦ ପିଇକି ପଡନ୍ତେ। ଆଉ ଆମ ଗାଁ କୁକୁର ଆମ ଗାଁ ଲୋକଙ୍କ ମୁହଁରେ ମୁତନ୍ତା। ଆଉ ଗର୍ବର କଥା କଣ ହେଇପାରେ?